पर पकई देबो ना पूरा पकार देबो यार यार देखि अच्छा अच्छा आलू बनाई देबो जो पड़ेगा ନାଇଁ ନାଇଁ ଟାଇମ୍ ହେଇଗଲା 7ଟା ସିଠି ଯିବ କାଲି ଦେଖିଲି ତ କେମିତି ହବ ଗେଟ୍ରେ ଗୋଟେ ମାରିଦେବା ପଳାଇବି हम बापा बोलते हाँ ସେଟା ବେଡ୍ ତଳେ ଯାଇ ରଖବାଟା देखबा दरकार से କେମିତି କରିବା किलबा तुम बता ଏମିତି ଅଛି ଦେଖ ପୁରା ସାଫ ବେଡ୍ ତଳେ ଯାକ ଏଟା ରଖବାଟା ଗୋଡ଼ ହାତ ପୁଞ୍ଜି ହେଇକରି गोटी पचार के କ'ଣ गोटी ପଚାର ଦେଖ कौन भाई प्लान करता सोफा कर रहे हां सोफा से स्टोर ନାହିଁ କି ଜାନେ स्टोर ନାହିଁ रे मैं सब भूलिया पुलिस भाईମାନଙ୍କୁ ଅନୁରୋଧ କରୁଛୁ ଭିତରେ ଯେଉଁମାନେ ବୁଲାବୁଲି କରୁଛନ୍ତି ସେମାନଙ୍କୁ ବାହାରକୁ ଦେଖନ୍ତୁ ସେମାନେ ଷ୍ଟଲ୍ ଆଗରେ ବିକ୍ରି କରୁଛନ୍ତି ରାସ୍ତାରେ ବିକ୍ରି କରୁଛନ୍ତି ସେମାନଙ୍କୁ ବାହାର ସେଇ ସବୁ ଷ୍ଟଲ୍ ଫଲ୍ ମିଳିବ ଷ୍ଟଲ୍ ନାହିଁ ହେଠି ମିଳିବ ଭାଇମାନଙ୍କୁ ଅନୁରୋଧ କରୁଛୁ